କଟକ ଜିଲ୍ଲା ଆଠଗଡ଼ର ଅଧୀନରେ ଥିବା 71ଟି ଗ୍ରାମକୁ CDA କଟକରେ ମିଶ୍ରଣ କରିବା ପାଇଁ ସରକାରଙ୍କର ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗର ବିଜ୍ଞପ୍ତି ପରେ ଏହାକୁ ବିରୋଧ କରୁଛନ୍ତି ଆଠଗଡ଼ର ବିଭିନ୍ନ ଅନୁଷ୍ଠାନ ସହ ବିଭିନ୍ନ ଗାଁ ଲୋକେ। ଏନେଇ ଆସନ୍ତା 28 ତାରିଖରେ 12 ଘଣ୍ଟିଆ ଆଠଗଡ଼ ବନ୍ଦ ଡାକରା ଦେଇଛି ଆଠଗଡ଼ ସୁରକ୍ଷା ମଞ୍ଚ। ଆଠଗଡ଼ ମହାବୀର ପ୍ଲାଜାଠାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଲେ ସୁରକ୍ଷା ମଞ୍ଚର ସଭାପତି ବରିଷ୍ଠ ଆଇନଜୀବୀ ଫଣିଭୂଷଣ ରଥ। ଏହାଦ୍ୱାରା ଆଠଗଡ଼ର ଐତିହ୍ୟ ପରମ୍ପରାକୁ କ୍ଷୁର୍ଣ୍ଣ ହେବା ସହ ଆଠଗଡ଼ର ପ୍ରସିଦ୍ଧ ଶୈବପୀଠ ଧବଳେଶ୍ୱର, ସର୍ପେଶ୍ୱର ଆଦି ଆଠଗଡ଼ ଅଞ୍ଚଳରୁ ଚାଲିଯିବ। ଏଥିପାଇଁ ସୁରକ୍ଷା ମଞ୍ଚ ପକ୍ଷରୁ ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗକୁ ପ୍ରତିବାଦ ପତ୍ର ଦିଆଯିବା ସହ ଆନ୍ଦୋଳନକୁ ତୀବ୍ରତର କରାଯିବ। ଏହି ସମ୍ମିଳନୀରେ ବିଶିଷ୍ଟ ସାହିତ୍ୟିକ ଡକ୍ଟର ନାରାୟଣ ପଣ୍ଡା, ଆଇନଜୀବୀ ଜଗଦାନନ୍ଦ ତ୍ରିପାଠୀ ପ୍ରମୁଖ ଯୋଗ ଦେଇଥିଲେ। ଆପଣମାନଙ୍କର ଆଠଗଡ଼ ସୁରକ୍ଷା ମଞ୍ଚ ତରଫରୁ ଏକ ସାରସ୍ୱତ ସାମ୍ବାଦିକ ସମ୍ମିଳନୀ ଆଗତ କରିଥିଲେ ସଭାପତି ବିଶିଷ୍ଟ ଆଇନଜୀବୀ ଶ୍ରୀଯୁକ୍ତ ଇଏ ଆମର ଫଣିଭୂଷଣ ରଥ, ତାଙ୍କୁ ମୁଁ ସ୍ୱାଗତ କରୁଛି। ଆଉ ଆଠଗଡ଼ ଜଗାନନ୍ଦ ତ୍ରିପାଠୀ ସମ୍ପାଦକ ଯାହା କହିଲେ ଏବଂ ଯାହା ବକ୍ତବ୍ୟ ରଖିଲେ ଫଣିବାବୁ, ତାହା ନିଶ୍ଚିତ ସ୍ୱାଗତଯୋଗ୍ୟ। ଆମର ମାଟି, ଆମର ଭୂଖଣ୍ଡ ଯେତେବେଳେ ଅନ୍ୟ ଜାଗାରେ ମିଶିଯାଉଛି, ସେତେବେଳେ ଆମେ କେତେ ପାଇବା କେତେ ହରାଇବା ସେ ପ୍ରଶ୍ନ ଉଠୁନି। ମାଟି, ମା, ମାତୃଭାଷା, ଏମାନଙ୍କୁ ଗୁରୁତ୍ୱ ଦେଇ ଆମର ଐତିହ୍ୟ ପରମ୍ପରା ସଂସ୍କୃତି ଉଜ୍ଜୀବିତ। ଆରାଧ୍ୟ ଦେବ ଧବଳେଶ୍ୱର ଯେତେବେଳେ CDAରେ ମିଶିଯାଉଛନ୍ତି, ସେତେବେଳେ ଆମେ କେତେ ପାଇବା ଆଉ କେତେ ହରାଇବା ସେ ପ୍ରଶ୍ନ ଉଠୁନାହିଁ। ଉଠୁଛି ଆମର ମାନଚିତ୍ରରୁ ଆମର ହଜାର ବର୍ଷର ପୁରୁଣା ସଂସ୍କୃତି ଲୋପ ପାଇଯିବ ଏବଂ ଆମର ମାନଚିତ୍ର ସଙ୍କୁଚିତ ହୋଇଯିବ, ଆମର ଜନସଂଖ୍ୟା ସଙ୍କୁଚିତ ହୋଇଯିବ। ଆମେ ଆମର ହକ ଆଠଗଡ଼ିଆ ବୋଲି ଯେଉଁ ଦାବି କରୁଛେ ତା ପାଇବା ତ? ଆପଣ ଯେଉଁ ପ୍ରଶ୍ନ କଲେ ତାହା ନିଶ୍ଚିତ ସ୍ୱାଗତଯୋଗ୍ୟ ପ୍ରଶ୍ନ। ବିକାଶ ଆଉ ବିଲୟର ପ୍ରଶ୍ନ ଉଠୁଛନ୍ତି ଆଜ୍ଞା। ଗୋଟିଏ ଜାତି ସେତିକି ବେଳେ ବଡ଼ ହୁଏ ତା'ର ସଂସ୍କୃତି ଆଉ ଐତିହ୍ୟକୁ ନେଇ। ଆମର ସଂସ୍କୃତି ଐତିହ୍ୟ ଚାଲିଗଲେ ଆମକୁ ଇଏ ସରଙ୍ଗର ଚାନ୍ଦ ଦେବ, ସେଥି ପଛରେ ଆମେ ଗୋଡ଼େଇବା ଅନୁଚିତ। ସାମାଜିକ ପରମ୍ପରା, ନିଜର ମାତୃଭୂମିର ଗୌରବ ଏବଂ ନିଜର ଭାଇଚାରା ଏବଂ ସଂସ୍କୃତି ଏବଂ ଆଠଗଡ଼ ଅଷ୍ଟଦୁର୍ଗର ଅତୀତ ଇତିହାସ ଏବଂ ଆମର ଯେଉଁ ମୌଳିକ ଆରାଧ୍ୟ ଦେବତା ଅଛନ୍ତି ଧବଳେଶ୍ୱର ଏବଂ ସର୍ପେଶ୍ୱର, ତାହା ଯେଭଳି କଟକକୁ ନଯାଏ ତାର ପାଇଁ ଆମେ କହୁଛୁ ସମସ୍ତେ ଦଳ ମତ ନିର୍ବିଶେଷରେ ରାଜନୈତିକ ଏଇ ଯେଉଁ ମତଭେଦ ଥିଲେ ମଧ୍ୟ ତାହାକୁ ଏଇ ନୋଟିଫିକେସନକୁ ବିରୋଧ କରନ୍ତୁ, ତାହା ନହେଲେ ଆଠଗଡ଼ର କୌଣସି ଉନ୍ନତି ହୋଇପାରିନାହିଁ। ଆଠଗଡ଼ ତହସିଲ ଯେଉଁ 71ଟି ଗାଁଟା କଟକ ଡେଭଲପମେଣ୍ଟ ଅଥରେ ନୋଟିଫିକେସନ 31/3/2022 ହୋଇଛି, ତାହାକୁ ଆମେ ତୀବ୍ର ଭାବରେ ପ୍ରତିରୋଧ କରୁଛୁ ଏବଂ ସେହି ପ୍ରତିରୋଧ କରିବା ପାଇଁ ବିଭିନ୍ନ ଗାଁରୁ ଦରଖାସ୍ତ ମାନ ଅବଜେକ୍ସନ୍ ପିଟିସନ୍ ମାନ ଆହ୍ୱାନ କରି ଦାଖଲ କରାଯାଉଛି। ତା ବାଦ ଏଇ ବନ୍ଦ ଏଇ ବିରୋଧ କରିବା ପାଇଁ ଆସନ୍ତା 28 ତାରିଖ ଦିନ ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ସମସ୍ତ ଆଠଗଡ଼ ବନ୍ଦ ହେବ। ସମସ୍ତ ଦୋକାନ, ବଜାର, ସ୍କୁଲ, କଲେଜ, ବ୍ୟାଙ୍କ ଏବଂ ଅନ୍ୟାନ୍ୟ ସରକାରୀ ଅନୁଷ୍ଠାନ ବନ୍ଦ ରଖିବା ପାଇଁ ଆମେମାନେ ସମସ୍ତ ଆଠଗଡ଼ରୁ ବିଜୟ ନାୟକଙ୍କ ରିପୋର୍ଟ, କାମ୍ୟାପ୍ ଟିଭି।